Hey everyone, good morning. ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବିଭମକୁ ବହୁତ ଜୋର ଥଣ୍ଡା ହେଇଯାଇଥିଲା, ସେଥିଲାଗି ରସୁଣ, ସୋରିଷ ତେଲ, ଜୁଆଣି ପକାଇ ତେଲ ଫୁଟେଇଥିଲି, ତାକୁ ମାଲିସ କରି ସେ ଶୋଇ ପଡ଼ିଲା। ମୁଁ ଗାଧୋଇ ସାରି ଆସି ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ମୁଁ ମୋ ପାଇଁ ଟିକେ କଫି ବନେଇଥିଲି। ମୋତେ ବି ବହୁତ ଜୋର ଥଣ୍ଡା, ହେଡ଼େକ୍ ମୋତେ ପ୍ରବଳ ହିଁ ହେଉଛି। ଖରାରେ ବସିକିନା କଫି ଟିକେ ପିଇଲି। ତାପରେ ମୁଁ ଗଲି ଲଞ୍ଚ ବନେଇବା ପାଇଁ। ଶୁଭ ମୁଁ ଲଞ୍ଚ ବନେଇ ନଥିଲି। ଲଞ୍ଚରେ ମୁଁ ସିମ୍ପଲ୍ ଖେଚୁଡ଼ି ବନେଇଛି, କାରଣ ତାକୁ ଯେତେ ଥଣ୍ଡା କି ଜ୍ୱର କିଛି ବି ହେଇଥିବ, ଆଉ କିଛି ବି ସେ ପାଟିରେ ଦେବନି ଖେଚୁଡ଼ି ଛଡ଼ା। ଘରେ ଥିଲା ଗାଜର, କୋବି, ବିନ୍ସ, ଆଳୁ, ଟମାଟର, ପିଆଜ, ଏ ବେସିକ୍ ଜିନିଷ ଦେଇକିନା ଆଉ କିଛି ବେସିକ୍ ମସଲା ଦେଇକିନା ବନେଇ ଦେଇଛି। ଘିଅରେ ଛୁଙ୍କ ଲଗେଇଦେଲି। ଖେଚୁଡ଼ି ହେଇସାରିଲା ପରେ ସିଏ ଶୋଇଥିଲା ଯେହେତୁ ମୁଁ ଆଗେ ଖାଇଦେଲି। ଖେଚୁଡ଼ିଟା ବହୁତ ହି ଟେଷ୍ଟି ହେଇଥିଲା। ସେ ଉଠି ସାରିଲା ପରେ ମୁଁ ତାକୁ 10-15 ମିନିଟ୍ କାନ୍ଧରେ ପକାଇ ଖରାରେ ଟିକେ ବୁଲେଇଲି। ସେ ଟିକେ ରିଲାକ୍ସ ହେଲା। ତାପରେ ମୁଁ ତାକୁ ଖେଚୁଡ଼ି ଖୋଇଦେଲି ଆଉ ମେଡ଼ିସିନ ଖୋଇଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।